ଆଜି ଆମ ଜୀବନ ବିଷୟରେ ଜାଣିବା, ଶୁଣିବା ଏବଂ କହିବା ମଧ୍ୟ। ମଣିଷର ଜୀବନରେ ରାଗ, ହିଂସା, ବାଦ, କ୍ରୋଧ, ଗର୍ବ, ଦମ୍ଭ ଏସବୁ ରହିଛି। କିନ୍ତୁ ଏସବୁ କରିବା ସମ୍ପୂର୍ଣ୍ଣ ଅନୁଚିତ। କାରଣ ଏ ଜୀବନରେ କିଛି ବି ମୂଲ୍ୟ ନାହିଁ। କାରଣ ଏ ଜୀବନ ଗୋଟେ କ୍ଷଣରେ ଉଡ଼ିଯିବ। ତାକୁ କେହି ଅଟକି ପାରିବ ନାହିଁ। ନିଜର ପ୍ରାଣ ନିଜର ନୁହେଁ। ଏ ସଂସାରରେ ଆଉ କିଏ ନିଜର ଅଛି? ଏଠି ନିଜର ବୋଲି କିଛି ନାହିଁ। ସର୍ବେ ମୁଁ ମୋତେ ସମର୍ପୟେ। କେବଳ ନିଜର ଯଦି କେହି ଜଣେ ଅଛି, ସେ ହେଲେ ସ୍ୱୟଂ ପରଂ ବ୍ରହ୍ମ। ଆଉ ଏ ପ୍ରାଣର ନିଜର କେହି ନାହିଁ। ଏ ଦେଖନ୍ତୁ ନା, ଏ ପ୍ରାଣ ବହୁ ତାଙ୍କ ଶକ୍ତିରେ ଚାଲିଛି। ଆମକୁ ବାପା ମା ଦେଇଛନ୍ତି, ଭାଇ ଭଉଣୀ ଦେଇଛନ୍ତି, ସ୍ୱାମୀ ସ୍ତ୍ରୀ ଦେଇଛନ୍ତି ଏବଂ ସନ୍ତାନ ମଧ୍ୟ ଦେଇଛନ୍ତି, ସାଙ୍ଗସାଥି ଦେଇଛନ୍ତି, ଧନ ସମ୍ପତ୍ତି ସବୁ କିଛି ପ୍ରଦାନ କରିଛନ୍ତି। କିନ୍ତୁ ସମସ୍ତ ପ୍ରାଣ ତ ତାଙ୍କ ହାତରେ ଅଛି। ନିଜର ପ୍ରାଣ ବି ତାଙ୍କ ହାତରେ ଅଛି। ଆଉ ଆମ ନିଜର କିଏ ଅଛି? ଏଠି ନିଜର ବୋଲି କିଛି ନାହିଁ ଏବଂ କେହି ବି ନାହିଁ। ଯଦି କେହି ଜଣେ ନିଜର ଆମର ଅଛି ସୃଷ୍ଟି ଆଦିରୁ, ସେ ହେଲେ ସ୍ୱୟଂ ପରମେଶ୍ୱର। ଆଉ ଦ୍ୱିତୀୟରେ କେହି ନାହିଁ। ଏହା ସତ୍ୟ ଅଟେ।